ସକାଳେ ଆଖି ଖୋଲିବା ମାତ୍ରେ ଆମେ ସବୁ ମା ମାନଙ୍କର ଚିନ୍ତା ଥାଏ, ଆଜି ଜଳଖିଆରେ କଣ ବନେଇବି ଆଉ ପିଲାଙ୍କ ପାଇଁ ଟିଫିନରେ କଣ ଦେବି। ମାତ୍ର ଗୋଟେ ଛୋଟ ଚାମଚ ତେଲ ଦରକାର ଆଉ ଘରେ ଥିବା ସାଧାରଣ ସାମଗ୍ରୀରେ ଆଜି ଆମେ ବନେଇବା ଜବରଦସ୍ତ ଜଳଖିଆ। ସବୁଠୁ ବଡ଼ କଥା, ଆପଣମାନେ ପିଲାଙ୍କ ଟିଫିନରେ ଦେଇପାରିବେ। ଗୋଟେ ଖାଇଲେ ପିଲାର ପେଟ ଫୁଲ ହେଇଯିବ, ମନ ବି ଖୁସି ହେଇଯିବ। ଏମିତି ଜଳଖିଆ ଯଦି ଘରେ ବନେଇବେ, ପିଲାମାନେ ବାହାରର ପିଜ୍ଜା ବର୍ଗର ଖାଇବା ପାଇଁ ବି ଭୁଲିଯିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ଶେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନ୍କୁ। ଆଜିର ଜଳଖିଆ ବନେଇବା ପାଇଁ ପ୍ରଥମେ ଆମକୁ ଚୁଡ଼ା ଦରକାର। ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ମୋଟା ପତଳା ଯେକୌଣସି ଚୁଡ଼ା ନେଲେ ବି ଚଳିବ। ଆପଣମାନେ ମାପ ପାଇଁ ଘରେ ଥିବା ଯେକୌଣସି ଗୋଟେ ଗିନାର ବ୍ୟବହାର କରିବେ। ସେଇ ଗିନାରେ ସବୁ ଜିନିଷ ଦେବେ, ଦେଖିବେ ରେସିପି ପୁରା ପରଫେକ୍ଟ ହେବ। ଏବେ ଚୁଡ଼ାରେ ପାଣି ଦେଇ ଦୁଇ ତିନି ଥର ଭଲ ଭାବରେ ଧୋଇ ଆଣିବା। ତାପରେ ଚୁଡ଼ାରେ ଆମେ ଅଳ୍ପ ପାଣି ଦେବା। ଚୁଡ଼ା ବୁଡ଼ିବ ସେତିକି ପାଣି ଦେବେ, ଅଧିକ ପାଣି ଦେବେ ନାହିଁ। ଏତିକି ପାଣି ଦେଇ ଚୁଡ଼ାକୁ ଆମେ ପାଞ୍ଚ ମିନିଟ୍ ବତୁରାଇବା ପାଇଁ ଛାଡ଼ିବା। ଜଳଖିଆରେ ପୁର ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଗୋଟେ ମିଡିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆପଣ ଏହି ପୁରକୁ କେବଳ ଆଳୁରେ ବନେଇ ପାରିବେ, ନହେଲେ ଅଳ୍ପ ଗାଜର, ଅଳ୍ପ କ୍ୟାପ୍ସିକମ୍, ଅଳ୍ପ ପିଆଜ ଦେଇପାରିବେ। ଆପଣ ଚାହିଁଲେ ଅଳ୍ପ ବନ୍ଧାକୋବି ବି ଦେଇପାରିବେ। ପରିବା ଦେବା ଟୋଟାଲି ଅପ୍ସନାଲ୍ ଅଛି। ଏବେ ଆମେ କଢ଼େଇ ଗରମ କରିବା, ଗୋଟେ ଛୋଟ ଚାମଚ ତେଲ ଦେବା। ଏତିକି ତେଲରେ ଆଜିର ଜଳଖିଆ ଆମର ହେଇଯିବ। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ କଞ୍ଚା ଜିରା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଜିରା ଫୁଟିଯିବା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେବା। ତିନି ଚାରିଟି ରସୁଣ ଅଧା ଇଞ୍ଚରୁ କମ୍ ଅଦାକୁ ଆପଣମାନେ ଛେଚିଦେବେ। ଅଦା ରସୁଣକୁ ଗୋଟେରୁ ଦୁଇ ମିନିଟ୍ ଆମେ ହାଲକା ଭାଜିବା, ବେଶୀ ପଡ଼ିବେ ନାହିଁ। ତାପରେ ନେଇଥିବା ପନିପରିବାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ରଖି ପନିପରିବାକୁ କେବଳ ଦୁଇ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ପିଆଜର କଞ୍ଚା ବାସ୍ନା ଚାଲିଯିବ, ପନିପରିବା ହାଲକା ଭାଜିବ, ସେତିକି ଭାଜିବେ। ଅଧିକ ଭାଜିବେ ନାହିଁ, ପନିପରିବାର ଭିଟାମିନ୍ସ ନଷ୍ଟ ହୋଇଯିବ। ଏବେ ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆପଣମାନେ ଟିକେ ଖଦଡ଼ ରଖି ଚକଟିଥିବେ। ଆଳୁକୁ ଏବେ ଆମେ ମସଲା ସହିତ ଭଲ ଭାବରେ ମିଶେଇ ନେବା। ଏବେ ଆଳୁ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ଆମେ ତେଲରେ ଦେଇଥିଲେ, ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଅଧା ଛୋଟ ଚାମଚ ଆମେ ଜିରା ଗୁଣ୍ଡ ଦେବା। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏହା ଛଡ଼ା ଶେଷରେ ଆମେ ଗୋଟେ ଖାସ୍ ମସଲା ଗୁଣ୍ଡ ଦେବା, ଯାହା ପାଇଁ ଏଇ ଆଳୁ ପୁରର ବାସ୍ନା ଟେଷ୍ଟ ଆହୁରି ବଢ଼ିଯିବ। ପିଲାମାନେ ବହୁତ ଖୁସିରେ ଖାଇନେବେ। ସବୁ ମସଲାକୁ ଆମେ ଆଳୁ ସହିତ ଭଲ ଭାବରେ ମିଶେଇ ନେବା। ଏବେ ଦେଖନ୍ତୁ ଆଳୁରେ ଜମା ବି ପାଣି ନାହିଁ, ତାମାନେ ଆମର ଆଳୁ ପୁର ପୁରା ରେଡ଼ି ହୋଇଗଲାଣି। ଏବେ ସେଥିରେ ଆମେ ଗୋଟେ ମ୍ୟାଗି ମ୍ୟାଜିକ୍ ମସଲା ଦେବା। ଏଇ ମସଲା ଦେଲା ମାତ୍ରେ ପିଲାମାନେ ଖୁସିରେ ଏଇ ଜଳଖିଆକୁ ଖାଇବେ। ଏତିକି ଆଳୁରେ ଆମେ ଅଧା ପ୍ୟାକେଟ୍ ମସଲା ଦେବା। ଯଦି ଆପଣମାନଙ୍କ ପାଖରେ ଏଇ ମସଲା ଗୁଣ୍ଡ ନଥିବ, ମ୍ୟାଗି ଭିତରେ ଯେଉଁ ମସଲା ଗୁଣ୍ଡ ଥିବ ଆପଣମାନେ ସେଇ ମସଲା ଗୁଣ୍ଡକୁ ଦେଇପାରିବେ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ଏବେ ଆମର ଏଇ ପୁର ରେଡ଼ି ହୋଇଗଲା। ଯଦି ଆପଣମାନେ ଏଇ ପୁରକୁ ଟିକେ ଚଟପଟା କରିବା ପାଇଁ ଚାହିଁବେ, ତାହେଲେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବେ। ତାପରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଲେ ଟିକେ ଖଟା, ଟିକେ ଚଟପଟା ଲାଗିବ, ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଏବେ ଆମର ପୁର ରେଡ଼ି ହୋଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ଚୁଡ଼ା ପାଖକୁ ଯିବା। ପାଞ୍ଚ ମିନିଟ୍ ରେଷ୍ଟ କରିବା ପରେ ଚୁଡ଼ା ଦେଖନ୍ତୁ ସବୁ ପାଣି ସକ୍ କରିନେଇଛି, ଚୁଡ଼ା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ରଖିଥିବା ସବୁ ଚୁଡ଼ାକୁ ଦେଇଦେବା। ଯେଉଁ କପ୍ରେ ମାପ କରି ଆମେ ଗୋଟେ କପ୍ ଚୁଡ଼ା ନେଇଥିଲେ, ସେମ୍ କପ୍ରେ ମାପ କରି ଗୋଟେ କପ୍ ସୁଜି ଦେବା। ସୁଜି ଟିକେ ମୋଟା ଦାନାବାଲା ନେବେ। ମୋଟା ଦାନା ସୁଜି ରହିଲେ ଜଳଖିଆ ଖାଇବା ସମୟରେ ପାଟିରେ ଚିପକିବ ନାହିଁ। ଗୋଟେ କପ୍ ଚୁଡ଼ା, ଗୋଟେ କପ୍ ସୁଜି, ଏଇ ମେଜରମେଣ୍ଟ ମନେ ରଖିବେ। ଏବେ ସେଥିରେ 3/4 କପ୍ର ଦହି ଦେବା, ତାମାନେ ଗୋଟେ କପ୍ରୁ ଟିକେ କମ୍ ଦହି ଦେବା। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଘରେ ଜମେଇଥିବା ସାଧାରଣ ଦହି ବି ନେଇପାରିବେ, ଦହି ଟିକେ ଖଟା ରହିଲେ ବି ଭଲ ହେବ। ଯଦି ଆପଣମାନଙ୍କ ପାଖରେ ଦହି ନଥିବ, ଆପଣମାନେ ଦହି ପସନ୍ଦ କରିନଥିବେ, ଦହି ବଦଳରେ ପାଣି ଦେଇକି ବି ବାଟିପାରିବେ। ପ୍ରଥମେ ସେମିତି ବାଟିବା, ତାପରେ ଆମେ ପାଣି ଦେବା। ସେମ୍ କପ୍ରେ ପ୍ରଥମେ ଆମେ ଅଧା କପ୍ ପାଣି ଦେବା, ବାଟି ଆଣିବା, ତାପରେ ଦେଖିକି ପାଣି ଦେବା। ବାଟିବା ସମୟରେ ମୋତେ ଟିକେ ଅସୁବିଧା ହେଲା, ପିଠଉରୁ ମୁଁ ଅଳ୍ପ ବାହାର କରିନେଇଥିଲି। ଏବେ ସେଥିରେ ଆଉ ଅଧା କପ୍ ପାଣି ଦେଲି। ପାଣିର ମେଜରମେଣ୍ଟ ବି ଆପଣମାନେ ମନେ ରଖିବେ। ଏବେ ପିଠଉ ଆମ ରେଡ଼ି ହୋଇଗଲା। ପିଠଉର କନ୍ସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ରଖିବେ। ଗୋଟେ କପ୍ ପାଣି,
3/4 କପ୍ର ଦହି ଦରକାର ପଡ଼ିଲା ଏତିକି ପିଠଉ ବାଟିବା ପାଇଁ। ଏବେ ଏ ପିଠଉକୁ ଆମେ 2 ବଲ୍ରେ ସମାନ ଭାବରେ ଭାଗ କରିନେବା। କାହିଁକି ଭାଗ କରିବା ସେ କଥା ଆପଣମାନେ ପରେ ଜାଣିପାରିବେ। ଏମିତି ଗୋଟେ ଗହରିଆ ପ୍ଲେଟ୍ ନେବେ, ଆପଣମାନେ ୟାଠାରୁ ଟିକେ ବଡ଼ ପ୍ଲେଟ୍ ନେବେ। କାହିଁକି ନେବେ ସେ କଥା ବି ପରେ ଆପଣମାନଙ୍କୁ ମୁଁ ଜଣାଇଦେବି। ପ୍ରଥମେ ଆମେ ଅଳ୍ପ ତେଲ ଦେଇ ପ୍ଲେଟ୍କୁ ଭଲ ଭାବରେ ଗ୍ରୀଜ୍ କରିନେବା, ଯାହାଦ୍ୱାରା ଜଳଖିଆ ବାହାର କରିବା ସମୟରେ ଆମେ ଇଜିଲି ବାହାର କରିପାରିବା। ପିଠାକୁ ସିଝାଇବା ପାଇଁ ଗୋଟେ ବଡ଼ ଅସାରିଆ କଢ଼େଇ ନେବେ, ଆପଣମାନେ ଯେତେ ବଡ଼ ପ୍ଲେଟ୍ ନେଉଥିବେ ସେଇ ହିସାବରେ ଦେଖିକି କଢ଼େଇ ନେବେ। କଢ଼େଇରେ ଅଳ୍ପ ପାଣି ଦେଇ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିବେ। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିବ ଏମିତି ଗୋଟେ ଗିନା ରଖିପାରିବେ, ଗିନା ଭିତରେ ଅଳ୍ପ ପାଣି ଦେଇଦେବେ, ତା ଉପରେ ପିଠାର ଥାଳି ରଖି ଆମେ ପିଠାକୁ ସିଝାଇ ପାରିବା। ଏବେ କଭର୍ କରି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ବନେଇ ରଖିଥିବା ଗୋଟେ ବଲ୍ର ପିଠଉକୁ ନେବା। ପିଠଉ ଦେଖନ୍ତୁ ଏତିକି ବହଳିଆ ରଖିବେ, ଇଡ଼ଲି ପିଠଉ ପରି ବନେଇବେ। ଏବେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଇ ପିଠାକୁ ଇନ୍ଷ୍ଟାଣ୍ଟ ବନେଇବା, ପିଠାକୁ ଫୁଲିବା ପାଇଁ ଆମେ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେବା। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ ଅଧା ଛୋଟ ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣମାନେ ଇନୋ ଦିଅନ୍ତୁ। ଇନୋ ଦେଇସାରିବା ପରେ ଇନୋ ଉପରେ 1-2 ଚାମଚ ପାଣି ଦେଇଦେବେ। ଇନୋ ଦେଖିବେ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯିବ, କିନ୍ତୁ ବେଶୀ ପାଣି ଦେବେ ନାହିଁ। ଇନୋ ଦେଇସାରିବା ପରେ ପିଠଉ ସହିତ ହାଲକା ଗୋଳେଇ ନେବେ, ବେଶୀ ଗୋଳେଇବେ ନାହିଁ କିମ୍ବା ପିଠଉକୁ ବେଶୀ ସମୟ ବାହାରେ ରଖିବେ ନାହିଁ। ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ଢାଳି ନେବା, ପ୍ଲେଟ୍କୁ ଟିକେ ଏମିତି ଟେପ୍ ଟେପ୍ କରିନେବା, ତାପରେ ଆମେ କଢ଼େଇ ଭିତରେ ଦେବା। କଢ଼େଇ ଭିତରେ ପାଣି ଫୁଟିଯିବା ପରେ ଆମେ ଧ୍ୟାନର ସହିତ ପିଠାର ଥାଳିକୁ ରଖିବା, ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ହାଇ ରଖି 5 ମିନିଟ୍ ଆମେ କଭର୍ କରିବା। 5 ମିନିଟ୍ କଭର୍ କରି ପିଠାକୁ ସିଝାଇ ନେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ ପିଠାର ଉପର ଅଂଶ ସିଝି ଆସିଲାଣି, ପିଠାର ଉପର ଅଂଶ ଫୁଲି ଯାଇଛି, ହାଲକା ଶୁଖିଲା ହେଇଯାଇଛି। ଏବେ ଆମେ ବାହାରକୁ ବାହାର କରି ଆଣିବା, କଢ଼େଇରେ ପାଣି କମିଯାଇଥିଲେ ଆଉ ଅଳ୍ପ ପାଣି ଦେଇଦେବା। ଏପଟେ ପିଠା ଆମର ହାଲକା ଥଣ୍ଡା ହେଇଯିବା ପରେ ଆମେ 2-3 ଚାମଚ ଟମାଟୋ ସସ୍ ନେବା। ଟମାଟୋ ସସ୍ ପିଠା ଉପରେ ଲଗାଇଦେବା, ଯାହାଦ୍ୱାରା ପିଠା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ, ପିଲାମାନେ ଖୁସିରେ ଏଇ ପିଠାକୁ ଖାଇବେ। ଯଦି ଆପଣମାନଙ୍କ ପାଖରେ ଟମାଟୋ ସସ୍ ନଥିବ ଧନିଆ ପତ୍ର ଚଟଣି ବି ଆପଣମାନେ ଦେଇପାରିବେ। ଟମାଟୋ ସସ୍ ନଦେଲେ ବି ଆପଣମାନେ ସେମିତି ମଝିରେ ଆଳୁ ପୁର ଦେଇପାରିବେ। ଏବେ ଆମେ ଆଳୁ ପୁର ଦେଇଦେବା, ସ୍ପୁନ୍ରେ ଅଳ୍ପ ଅଳ୍ପ ଆଣି ଚାରିପଟକୁ ସମାନ ଭାବରେ ଦେଇଦେବେ। ଏଇଠି ମୋର ଏଇ ପ୍ଲେଟ୍ ଟିକେ ଛୋଟ ହେଇଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି ଟିକେ ଅସାରିଆ ବଡ଼ ପ୍ଲେଟ୍ ନେବେ। ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବଳକା ଆଳୁ ପୁରରେ ଆପଣମାନେ ପରଠା ବନେଇ ନେଇପାରିବେ, 1 ଚାମଚ ପାଖାପାଖି ବଳକା ରହିଲା। ଏବେ ଆଉ ଗୋଟେ ଭାଗ ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ 1 ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେବା। ସେଥିପାଇଁ ପ୍ରଥମରୁ ମୁଁ କହିଥିଲି ପିଠଉକୁ 2 ଭାଗରେ ଭାଗ କରିନେବେ, କାରଣ ଏଇ ପିଠଉରେ ଆମେ ପରେ ଇନୋ ଦେବା। ପ୍ରଥମରୁ ଇନୋ ଦେଇ ରଖିଲେ ପିଠା ଭଲ ଫୁଲିବ ନାହିଁ। ଏବେ ପିଠଉକୁ ଆଣି ଆମେ ଥାଳି ଉପରେ ଦେଇଦେବା। ଏଠି ଦେଖନ୍ତୁ ଥାଳି ମୋର ପୁରା ଫୁଲ୍ ହେଇଗଲା, କିନ୍ତୁ ଆପଣମାନେ ଥାଳିର ଟିକେ ତଳକୁ ରଖିବେ, କାରଣ ପିଠା ଫୁଲି ଥାଳିର ଉପରକୁ ଆସିଯିବ। ଏବେ ପିଠା ଥାଳିକୁ ଆଣି ଆମେ ଫୁଟୁଥିବା ପାଣି ଉପରେ ରଖିବା, ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ହାଇ ରଖି 10-12 ମିନିଟ୍ ପିଠାକୁ ସିଝାଇବା। ଦ୍ୱିତୀୟ ଥର ପିଠାକୁ ସିଝାଇବା ପାଇଁ ଟିକେ ଅଧିକ ସମୟ ଲାଗିବ। 12 ମିନିଟ୍ ପରେ ଏଠି ପିଠାର ଉପର ଅଂଶ ଦେଖନ୍ତୁ ପୁରା ଶୁଖିଲା ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ବାହାରକୁ ଆଣି ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଲା ପରେ ଆମେ ଛୁରୀରେ ପ୍ରଥମେ 4 ପଟରୁ ବାହାର କରିନେବା। ପୁରା ଥଣ୍ଡା ନ ହୋଇଥିଲେ ଆପଣମାନଙ୍କର ପିଠା ଥାଳିରେ ଲାଗି ରହିବ, ଜମା ବାହାରକୁ ଆସିବ ନାହିଁ, ଏଇ କଥା ବି ଆପଣମାନେ ମନେ ରଖିଥିବେ। ତାପରେ ଦେଖନ୍ତୁ ଯେମିତି ମୁଁ କାଟି ନେଉଛି ଆପଣମାନେ ସେମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଇପାରିବେ, ନହେଲେ ସ୍କୋୟାର୍ ସେପ୍ରେ ବି କାଟି ନେଇପାରିବେ। ଯେମିତି ଆପଣମାନଙ୍କୁ ପସନ୍ଦ ଆପଣମାନେ ସେମିତି ପିସେସ୍ରେ କାଟି ନେଇପାରିବେ। ଏଇଠି ପିଠା କାଟିବା ସମୟରେ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ପିଠା କେତେ ନରମ ହେଇଛି ବୋଲି। ମାତ୍ର 1 ଛୋଟ ଚାମଚ ତେଲରେ ତିଆରି ଏଇ ସିଝା ପିଠା ପ୍ରକୃତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଭିତରେ ଯେହେତୁ ଆମେ ଚଟପଟା ଆଳୁ ପୁର ଦେଇଛେ। ଏଇଠି ଦେଖନ୍ତୁ 1 ପିଠାକୁ ବାହାରକୁ ବାହାର କରି ଆଣିଲି, ପିଠା କେତେ ସୁନ୍ଦର ଦେଖାଯାଉଛି, ଥାଳିରେ ଜମା ବି ପିଠା ଲାଗୁନାହିଁ। ସବୁ ପିଠା ଦେଖିବେ ଥାଳିର ବାହାରକୁ ଇଜିଲି ବାହାରି ଆସିବ, କିଛି ବି ଅସୁବିଧା ହେବ ନାହିଁ। ସବୁ ପିଠା ଆମେ ବାହାର କରିନେଲେ ଥାଳି ଆମର କ୍ଲିନ୍, ଆପଣ ଚାହିଁଲେ ଏମିତି ଏଇ ପିଠାକୁ ଖାଇପାରିବେ, କିଛି ଚଟଣି କିଛି ତରକାରୀ ଦରକାର ପଡ଼ିବ ନାହିଁ। ଯଦି ଏଇ ପିଠାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ କଢ଼େଇରେ 1 ଛୋଟ ଚାମଚ ତେଲ ଗରମ କରିବେ, ତାପରେ ତେଲ ଉପରେ ଏଇ ପିଠାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡିୟମ୍ ରଖି ତଳପଟକୁ 2 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। 2 ମିନିଟ୍ ପରେ ପିଠାକୁ ଓଲଟାଇ ଦେବା, ଦେଖନ୍ତୁ ତଳପଟ ବହୁତ ସୁନ୍ଦର ଲାଲ୍ କଲର୍ ହେଇଯାଇଛି। ସେମିତି 2 ପଟ ସାଇଡ୍କୁ ଟିକେ ଲାଲ୍ କଲର୍ କରି ଆମେ ଭାଜି ନେବା, ଯାହାଦ୍ୱାରା ପିଠାର ଉପର ଅଂଶ ଟିକେ କୁଡ଼ମୁଡ଼ିଆ ଲାଗିବ ଖାଇବା ପାଇଁ, ଆଉ ଟିକେ ଟେଷ୍ଟି ଲାଗିବ। କିନ୍ତୁ ସେକେଣ୍ଡ ଥର ଏମିତି ତେଲରେ ଭାଜିବା ଟୋଟାଲି ଅପ୍ସନାଲ୍ ଅଛି, ଆପଣ କେବଳ ସିଝେଇକି ଏଇ ପିଠାକୁ ଖାଇପାରିବେ। ମୁଁ ତ କହିବି ନିଶ୍ଚୟ ଥରେ ବନାନ୍ତୁ,
କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।